वन्दे देवामुपतिं वन्दे सुरगुरुं वन्दे भक्तजनश्रयं च वरदं वन्दे श्री अरविन्दम्। ॐ देवेन्द्र मूलिमन्दारमकरन्द कणारुणः विघ्नं हरन्तु मीराचरणाम्बुजरे नमः। शरणं शरणं मीरा शरणं शरणं मीरा शरणं। सांध्य पाठचक्र को समस्त को स्वागत करुँ। आमर आज आलोचना हूँ सिंप्लिसिटी। मो माँ मेसेज पढ़ा पूर्व सिंप्लिसिटी को आम केमती बुझीचु से विषय टी आम धारणा करिया। आमर सिंप्लिसिटी अर्थ हूँ पोशाक पत्र सरल पिंधे, आदौ छिट मिट जो पिंधि नथिबे। ये जो आजिकल जो फटा पैंट पिंधुंट सेमती पिंधि नथिबे। जो चुटी कटा स्टाइल एपटे नंडा सेपटे नंडा मझे थी बाल सेमती कर नथिबे। आउ चाहाणी बड़ नम्र हो सरल भाव चाहूे। आ बेले बेले सब बापा माँ मैंने कहते नहीं से माछी की म बोली कहेनी। माछी की म कहनी कौन कह माछी जदि कह म न कह कौन कौन कह काछी ना कौन कह माछी की म बोली कहेनी। यहाँ गोटे सरलतार काले गोटे गुण। आज जन मत कहले मो पुआ आज्ञा झील मान को मुह उठी चाहेनी। मुझे कहीं कौन दुर्वासना कौन तो आखि पड़े पड़े समझे चाहिए कहीं झील मान कौन असुविधा है माने आपको ही आम सरलता बोली नहीं। पोशाक पत्र सरलता आम चाहानी सरलता कथबार्ता सरलता ये सबू आम नहेले भितर सरल न थे बाहर बहुत कथा कही पारू चेष्टा कर देखई पारू जे आम बहुत सरल किंतु सरलता हूँ भितर कथा। सरलता हूँ भितर कथा हृदय भितर कथा। माँ कहले देयर इज ए ग्रेट ब्यूटी इन सिंप्लिसिटी। सरलतार बहुत सौंदर्य सौंदर्य माने यही सौंदर्य नुह आम आर्टिफिशियल जो ब्यूटी आम कर एटा ओरिजिनल सौंदर्य। सरलता जोटी सौंदर्य सरलता सौंदर्य को ही प्रकाश करे बा उल्टा कहले सौंदर्य सरलता को प्रकाश करे। आम मैंने सरलतार विपरीत कौन कहू जटिलता किंतु प्रकृति में सरलतार विपरीत जटिलता नुह नुह ग्रामाटिकाली ठीक व्याकरणगत दृष्टि सरलतार विपरीत हूँ जटिलता किंतु सरलतार असल विपरीत हूँ चालाकी क्लेभरनेस। जो मैंने क्लेभर से मैंने सरल नुह सरल संसार को ठकीदेवे समस्त ठकीदेवे। आम से जो गप मुझे ओडिशा जगत सब जिले में बुली जुलाई मास गोटे कौ जुलाई मास से गपटा पड़ा मोर
କିନ୍ତୁ ତଥାପି ପ୍ରାସଙ୍ଗିକ ତ ତେଣୁ ଏଠି ଆଉ ଥରେ କହିବି। ଭାରି ଇଣ୍ଟରେଷ୍ଟିଂ ଗପ। ଜଣେ ଚାଲା ଖାଇବା ପାଇଁ ଚାଲାକି ଲୋକଟେ ହଠାତ୍ ଦେଖିଲା ସକାଳୁ ତା ଘରେ ଜଣେ କବାଟ ବାଡ଼ଉଛନ୍ତି। କବାଟ ଖୋଲିଲା ବେଳକୁ ଯମ ଆସିଛନ୍ତି। କିଏ ତମେ? ନା ମୁଁ ଯମରାଜ। କୁଆଡ଼େ ଆସିଲ? ନା ଆଜି ବା ତମ ପାଳି ତମକୁ ନେବା ପାଇଁ ଆସିଛି। ସେ ସେଠୁ କହିଲା କାହିଁ ତ ଆଗରୁ କିଛି ମେସେଜ୍ ନାହିଁ, କଥା ନାହିଁ, କିଛି ନାହିଁ। ଆଉ ଆଜିକାଲି କ'ଣ ଯିବା ଆସିବା ପୂର୍ବରୁ ମେସେଜ୍ ଫେସେଜ୍, ତମେ କିଛି ନ ଜାଣି ପଳେଇ ଆସିଲ। ନା ମୁଁ ସେମିତି ଆସେ, ମୁଁ ଖବର ଦେଇକି ଆସେନି, ମୁଁ ସେମିତି ଆସେ। ତ ଏଇ ତ ଚାଲାକ ଥିଲା, କହିଲା ହଉ ଆସିଛନ୍ତି ଯିବା, ଆଉ କ'ଣ ଅଛି। ଗୋଟେ ଆପଣ ଆସିଛନ୍ତି ଯିବା, କିଛି ଅସୁବିଧା ନାହିଁ। ଗୋଟେ କାମ କରନ୍ତୁ, ଚା ଫା ଟିକେ ଖାଆନ୍ତୁ, ବିଶ୍ରାମ ନିଅନ୍ତୁ, ଚା ଖାଆନ୍ତୁ, ଯିବା ତ। ଯମ କହିଲେ ନଟ୍ ବ୍ୟାଡ୍, ଦିଅ। ସେ ଟିକେ କ'ଣ କଲା ନା ଚାରେ ଟିକେ ନିଦ ଔଷଧ ଦେଇଦେଲା। ଚା ଟିକେ ନିଦ ଔଷଧ ଆଣି ଦେଇଦେଲା। ଯମ ହେଲେ ବି କ'ଣ ହେଲା, ନିଦ ଔଷଧ ଆଗରେ କିଏ ଆଉ ଧରା ପଡ଼ିବ। ସେ ତ ଶୋଇପଡ଼ିଲେ ଆଉ। ଯମ ଶୋଇପଡ଼ିଲେ। ଆପଣ ଯେମିତି ଚା ଖାଇଲେ ନିଦ, ଇଏ ଶୋଇପଡ଼ିଛନ୍ତି। ଯେମିତି ଶୋଇପଡ଼ିଲେ, ହଁ ସେ ସରି ଭୁଲ କହିଲି, ସେ ଗୋଟେ ତାଲିକା ଦେଖାଇଲେ। ଯମ ଗୋଟେ ତାଲିକା ଦେଖାଇଲେ ତାକୁ, କହିଲେ ଦେଖୁନ ତମ ନାଁ ପରା 1ରେ ଅଛି ଏଇଠି, ଆଜିକା ତାଲିକା ହେଉଛି ଏଇଟା, ତମ ନାଁଟା 1ରେ ଅଛି। ସେଇଠୁ ସେ କହିଲା ଆଚ୍ଛା ଠିକ୍ ଅଛି। ସେ ଯମ ଯଦି ଶୋଇପଡ଼ିଲେ, ସେ କ'ଣ କଲା, ସେ ତାଲିକାକୁ ଆଣି ତା ନାଁଟା 1ରୁ କାଟିକି ସବା ତଳେ ଲେଖିଦେଲା। ସେଇଠୁ କିଛି ସମୟ ଯମ ନିଦ ଭାଙ୍ଗିଲା। ଯମ ଉଠିଲେ, ଭାରି ଖୁସି ହେଇଗଲେ। ଯାଉ ତୋର ଆତିଥ୍ୟରେ ମୁଁ ବହୁତ ଖୁସି ହେଇଗଲି, ତେଣୁ ମୁଁ ଆଉ ଉପର ଆଡ଼ୁ ଯିବିନି, ତଳ ଆଡ଼ୁ ଆରମ୍ଭ କରିବି। ତଳ ଆଡ଼ୁ ମୁଁ ନେବି ଏଥର। ସେ ହେଇଥିଲା କ୍ଲେଭର। ସେ ଚାଲାକ କରି ଭାବିଥିଲା ଯେ ତା ନାଁଟା ସବା ତଳକୁ ରହିବ। ଆଜି ଦିନରେ କୋଟା ପୁରୀ ଗଲେ ପଳେଇବେ, ପୁଣି କେଉଁଦିନ କୋଟା ପଡ଼ିବ ଆସିବ, ଆଜି କ'ଣ ନେବେ। କିନ୍ତୁ ଯେତେ ଚାଲାକ ହେଲେ କ'ଣ ହେଲା, ଭଗବାନଙ୍କ ହାତରେ ଧରା ପଡ଼ିଯିବା ଆମେ। ସେଥିପାଇଁ ସରଳତା ଗୋଟେ ବିୟୁଟି ଅଛି। ଏ ପୋଷାକ ପତ୍ର ସରଳତା ନୁହେଁ। ଆମ ମା' କ'ଣ କମ୍ ଷ୍ଟାଇଲ୍ କି? ଆମ ମା' ଯେଉଁ ପୋଷାକ ପତ୍ର ପିନ୍ଧନ୍ତି, ଷ୍ଟାଇଲ୍ କରନ୍ତି, ମୋ ପିଲାଦିନ ମୋର ମନେ ଅଛି। ଆମେ ଟିକେ ସବୁ ଏସବୁ କ'ଣ ପାଉଡ଼ର ସୁନ ଏଗୁଡ଼ା ସବୁ ଆମେ ନଥିଲା, ସେସବୁ ବ୍ୟବହାର ନଥିଲା। ହଠାତ୍ ଶୁଣିଲି ମା' ବହୁତ ସେଣ୍ଟ ଫେଣ୍ଟ ପକାନ୍ତି, ଏସବୁ ଲିପଷ୍ଟିକ୍ ଲଗାନ୍ତି, ଏସବୁ କରନ୍ତି। ମୁଁ କହିଲି ରେ ହେ, ମା' କ'ଣ ଭଗବାନ ହେଇକି ଏସବୁ କରୁଛନ୍ତି? ମାନେ ଆମର ଧାରଣା ଥିଲା କ'ଣ, ଯେ ଭଗବାନ ହେବ ସିଏ ମାନେ କେଉଁଠି ଜଙ୍ଗଲରେ ପଶିବ, କେଉଁଠି ଯେମିତି ବହୁତ ସନ୍ନ୍ୟାସ ଥିବ, ବହୁତ ମାନେ ଗୋଟେ ଏସେଟିକ୍ସ ଲାଇଫ୍ ଥିବ। କିନ୍ତୁ ମୋତେ ଯିଏ କହିଲେ, ସେ କହିଲେ ସିଏ ହେଉଛନ୍ତି ପରା ସମଗ୍ର ବିଶ୍ୱର ଅଧିଷ୍ଠାତ୍ରୀ, ସ୍ୱୟଂ ମହାଲକ୍ଷ୍ମୀ, ସୌନ୍ଦର୍ଯ୍ୟର ରୂପକା। ସେ ନିଜେ ସୌନ୍ଦର୍ଯ୍ୟ, ବିୟୁଟି ଯାହା କୁହାଯାଏ, ସୌନ୍ଦର୍ଯ୍ୟ ଯାହା କୁହାଯାଏ, ତାର ସେ ପର୍ସନିଫିକେସନ୍, ତା ରୂପାୟନ ସେ। ଆଉ ମା' ସମଗ୍ର ବିଶ୍ୱର ଯେ ଅଧିଷ୍ଠାତ୍ରୀ, ସେ ଏମିତି ମୂର୍ଖୁଟିଆ ମରୁଡ଼ିଆ ହେଇକି ରହିବେ। କିନ୍ତୁ ଦରକାର ପଡ଼ିଲେ ବି ସେମିତି ଜଣେ ହେଇପାରିବ। ଦରକାର ପଡ଼ିଲେ ବି ସେମିତି ହେଇପାରିବ, ଏମିତି ହେଇପାରିବ। ଏମିତି କିଛି ନୁହଁ ଯେ ପୋଷାକ ପତ୍ରର ପରିଚ୍ଛଦରୁ ଆମେ ସରଳତା ଠଉରି, କିମ୍ବା ଖାଲି ଜଣେ ସରଳ ହେବା ପାଇଁ ଯାଇ ପିନ୍ଧିଦେଲେ ହେଇଯିବ, ସେମିତି ନୁହଁ। ତେବେ ଯାହା ହଉ, ମା' କହୁଛନ୍ତି ସୌନ୍ଦର୍ଯ୍ୟ ହିଁ ପ୍ରକାଶ କରେ। ସରଳତା ଆମର ସୌନ୍ଦର୍ଯ୍ୟ ପ୍ରକାଶ କରେ। ଯେ ଯେତିକି ସରଳ, ତା ଭିତରୁ ସେତିକି ବିୟୁଟି। ଏଇ ସୌନ୍ଦର୍ଯ୍ୟଟା ହେଉଛି ଅନ୍ତରର ବିୟୁଟି, ହୃଦୟ ଭିତରୁ। ଆଖିର ବିୟୁଟି ନୁହଁ, ଆଖିରେ ସୁନ୍ଦର ଦେଖାଯିବ ନୁହଁ। ଦେର୍ ଇଜ୍ ଏ ଗ୍ରେଟ୍ ବିୟୁଟି ଇନ୍ ସିମ୍ପ୍ଲିସିଟି। ସରଳତାରେ ବହୁତ ସୌନ୍ଦର୍ଯ୍ୟ ନିହିତ ଅଛି। ଆଉ ଇଣ୍ଟିଗ୍ରାଲ ସିମ୍ପ୍ଲିସିଟି ହେଲା
ପୂର୍ଣ୍ଣାଙ୍ଗ ସରଳତା ଯେଉଁଟା, ଦ ସିମ୍ପଲିଟି ହ୍ୱିଚ୍ ଇଜ୍ ଦି କନ୍ସିକ୍ୱେନ୍ସ ଅଫ୍ ପରଫେକ୍ଟ ସିନ୍ସିୟରିଟି। ପରଫେକ୍ଟ ସିନ୍ସିୟରିଟି, ସିନ୍ସିୟରିଟିର ଗୋଟେ ବିଶେଷଣ ମା ଲଗାଇଲେ ପରଫେକ୍ଟ, ପୂର୍ଣ୍ଣ, ପୂର୍ଣ୍ଣ, ସମ୍ପୂର୍ଣ୍ଣ ସରଳ, ସମ୍ପୂର୍ଣ୍ଣ ସରଳ, ଶରୀର ପ୍ରାଣ ମନ ଆତ୍ମା ଚୈତ୍ୟ ସବୁଥିରେ ସରଳତାରେ ପରିପୂର୍ଣ୍ଣ ଜଣେ। ଏଭଳି ଏକ ପରଫେକ୍ଟ ସିନ୍ସିୟର ଯିଏ, ତାକୁ ଏ ମା ଇଣ୍ଟିଗ୍ରାଲ ବା ପୂର୍ଣ୍ଣାଙ୍ଗ ସରଳତା କହୁଛନ୍ତି। ଦୁଇଟା ଯାକ ପ୍ରାୟ ସମାନ ଅର୍ଥ, ଇଣ୍ଟିଗ୍ରାଲ ସିନ୍ସିୟରିଟି ଆଉ ପରଫେକ୍ଟ ସିନ୍ସିୟରିଟିର ଅର୍ଥ ଏକା ଶବ୍ଦ, ଇଣ୍ଟିଗ୍ରାଲ ହଉ ବା ପରଫେକ୍ଟ ହଉ। ତାପରେ କହିଲେ ସ୍ପିରିଚୁଆଲିଟି ଇଜ୍ ସୁପ୍ରିମ୍ ସିମ୍ପ୍ଲିସିଟି। এইটা ହେଉଛି ସବୁଠୁ ଆମ ପାଇଁ ଗୋଟେ କଷ୍ଟକର ଟାସ୍କ ହେଇଗଲା। ଆମେ ସିମ୍ପଲ୍ ହେବା ପାଇଁ ଚେଷ୍ଟା କରିପାରିବା, ଆମେ ସରଳ ହେବା ପାଇଁ ଚେଷ୍ଟା କରିପାରିବା। ନିଜ ଭିତରେ ମାଆଙ୍କ ପ୍ରତି ଯାହା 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 ଗୁଣ ସବୁ ଆଗରୁ କୁହା ହେଇଗଲାଣି, ଆଗରୁ ଯେତିକି ଗୁଣ ସବୁ ଆଗରୁ କୁହାସାରିଲାଣି, ସବୁ ଭିତରେ ଆମେ ଆମ ଭିତରେ ଆମେ ସରଳ ହେବା ପାଇଁ ଚେଷ୍ଟା କରିପାରିବା। କିନ୍ତୁ ଯଦି ଜଣେ ସର୍ବୋତ୍ତମ ଭାବେ ଜଣେ ସରଳ ହୁଏ, ତାହା ହିଁ ଆଧ୍ୟାତ୍ମିକ। ସର୍ବୋତ୍ତମ ଭାବେ ଯେ ସରଳ ହେଇଯାଏ, ସେ ହେଉଛି ଆଧ୍ୟାତ୍ମିକତା। ଆଚ୍ଛା, ଭଗବାନ ନିଜେ ସରଳ ନା ଜଟିଳ କହିଲ? ଭଗବାନ ନା ସରଳ ନା ଜଟିଳ? ଭଗବାନ ସ୍ୱୟଂ ସରଳ ନା ନୁହଁ? କ'ଣ ଆମେ ଧାରଣା ହେଉଛି ଭଗବାନ ସରଳ ହେଇଥିବ? ସ୍ପିରିଚୁଆଲିଟି ସୁପ୍ରିମ୍ ସିମ୍ପ୍ଲିସିଟି ହେଉଛି ସ୍ପିରିଚୁଆଲିଟି। ତେଣୁ ଭଗବାନ ଯଦି ସୁପ୍ରିମ୍ ସିମ୍ପଲ୍, ତାଙ୍କ ସିମ୍ପ୍ଲିସିଟି ହେଉଛି ସୁପ୍ରିମ୍, ନହେଲେ ସ୍ପିରିଚୁଆଲିଟି ଭଗବାନ ପାଖରେ ତ ଆଧ୍ୟାତ୍ମିକତା ନା। କିନ୍ତୁ ସେଇ ଲେବୁଲ୍ରେ ଗଲେ, ସେଇ ଲେବୁଲ୍ରେ ଗଲେ, ଯେଉଁ ଭଗବାନଙ୍କ ସ୍ତର କଥା ଆମେ କହୁ, ସେଇ ଲେବୁଲ୍ରେ ଗଲେ ଆମ ଏଇ ଯେଉଁ ଯନ୍ତ୍ରକୁ ନେଇକି ସିମ୍ପ୍ଲିସିଟିକି ବିଚାର କରିହେବନି। ଆଚ୍ଛା, କୃଷ୍ଣ ସରଳ ନା ଜଟିଳ ନା କ'ଣ? କୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ଯେଉଁ ଥିଲେ, ତାଙ୍କ ନେଚରଟି କ'ଣ? ସରଳତା ନା ନାହିଁ? ମଣିଷ ଯଦି ବିଚାର କରିବ, ଆଜ୍ଞା ଏଭଳି ଗୋଟିଏ ବ୍ୟକ୍ତିତ୍ୱ, ଯାହା କହନ୍ତି କେଉଁ ବଦମାସି କରିନାହାନ୍ତି, ସେ କେଉଁ କାର୍ଯ୍ୟ କରିନାହାନ୍ତି, ତାଙ୍କ ଜୀବନ ଯାକ କେତେ କ'ଣ କରିଛନ୍ତି ଯେ କୃଷ୍ଣ କହିହେବନି। ଯେଉଁ ଯେଉଁ କାର୍ଯ୍ୟ କଲେ ମଣିଷ ଜେଲରେ ରହିବା କଥା, ସେଇ କାର୍ଯ୍ୟ କୃଷ୍ଣ କରି ପୂଜା ପାଉଛନ୍ତି, ପୂଜା ପାଉଛନ୍ତି। ଯେଉଁ କାର୍ଯ୍ୟ କଲେ ମଣିଷକୁ ଜେଲ ଯିବା କଥା। କିନ୍ତୁ ତମେ କାହିଁକି କରୁଛ? କାରଣ ଭଗବାନ ଯେଉଁ ଲେବୁଲ୍ରେ କରୁଛନ୍ତି, ସେ ଲେବୁଲ୍କୁ ଆମେ ଯାଇନୁ, ଆମେ ଯିବା ସମ୍ଭବ ନୁହଁ। ତେଣୁ ଆମର ବିଚାରରେ ଆମେ ଯାହାକୁ ସରଳତା କହୁଛୁ, ସିମ୍ପ୍ଲିସିଟି କହୁଛୁ, ସେ ଭଗବାନ ପାଖରେ କାଟୁ କରିବନି, ଭଗବାନ ପାଖରେ କାଟୁ କରିବନି। ଏବେ ନିକଟରେ କୃଷ୍ଣଙ୍କର ଯେଉଁ ସିରିଏଲ୍ ଦେଉଛି, ତ ଦେଖୁଥିବେ ଆପଣମାନେ ସମସ୍ତେ, ସେଥିରେ ସୁଦାମାଙ୍କ ସାଙ୍ଗେ ତାର ଯେଉଁ ସମ୍ପର୍କ, ଶ୍ରୀକୃଷ୍ଣ ହେଉଛନ୍ତି ମହାରାଜ, ଦ୍ୱାରିକାର ମହାରାଜ, ଦ୍ୱାରିକାଧୀଶ, ଏବଂ ସୁଦାମା ତାଙ୍କ ବାଲ୍ୟ ସଖା, ସେଥିରେ ପରସ୍ପରକୁ ଭଲ ପାଆନ୍ତି। ସେ ଯେଉଁ ଅନ୍ୟ କାହାଣୀ ଛାଡ଼ନ୍ତୁ, ତାଙ୍କୁ ଘରେ ଆଣି ବସେଇକି ନିଜ ଆସନରେ, ସିଂହାସନରେ ବସେଇ ସାରିଲା ପରେ ତାଙ୍କ ଗୋଡ଼ ଧୋଇ ଦେଉଛନ୍ତି। ବର୍ଣ୍ଣନା ଅଛି ଯେ କଣ୍ଟା ପଶିଯାଇଛି ଗୋଡ଼ରେ, ହାତରେ ବାହାରୁ ନାହିଁ, ନିଜ ଦାନ୍ତରେ ତାକୁ କାଢ଼ୁଛନ୍ତି। ତାଙ୍କ ପାଦକୁ ନିଜ ଦାନ୍ତ ଲଗେଇକି, ମୁହଁ ଲଗେଇ, ଦାନ୍ତ ଲଗେଇ ତାଙ୍କ ପାଦରୁ କଣ୍ଟା କାଢ଼ୁଛନ୍ତି। ଆକୁ କମ୍ପେୟାର କରାଯାଉ,
ପୃଥିବୀରେ କେଉଁ ଗୋଟାଏ ମଣିଷ ଖୋଜିଲେ ବାହାରିବ ଯେ ଏହା କରିପାରିବ ବୋଲି। ଯେତେ ଅନ୍ତରଙ୍ଗ ସାଙ୍ଗ ହଉ ଡାକ୍ତରକୁ ଡାକି ଆଣିବ, ଡାକ୍ତର ଡାକି ଆଣିବ, ଛୁଞ୍ଚି ଖୋଳିକି ଅମୁକ କରି ସମୁକ କରି କରିଦେବ। ନିଜ ପାଟି ଲଗେଇକି ଦାନ୍ତ ଲଗେଇକି ବନ୍ଧୁର ମିତ୍ରର ପାଦରୁ କଣ୍ଟାଟେ କାଟି ଦେଇପାରିବ? ସିମ୍ପଲିସିଟିକି ବିଚାର କରିବା ପାଇଁ ଭଗବାନ ପାଖରେ ଆମେମାନେ ଅସହାୟ, ଆମେମାନେ ଅସହାୟ, ଆମର ସେ ସାମର୍ଥ୍ୟ ନାହିଁ ବିଚାର କରିବା ପାଇଁ। କାହାକୁ ସିମ୍ପଲିସିଟି କୁହାଯାଏ? କିନ୍ତୁ ସର୍ବୋତ୍ତମ ସିମ୍ପଲିସିଟି ହେଉଛି ସର୍ବୋତ୍ତମ ବା ହଁ ସର୍ବୋତ୍ତମ ସୁପ୍ରିମ ପରମ ପରମ ସରଳତା ହେଉଛି ଆଧ୍ୟାତ୍ମିକ। ତେଣୁ ଭଗବାନ ହେଉଛନ୍ତି ପରମ ସରଳତାର ପ୍ରତିମୂର୍ତ୍ତି। ଆମେ କେମିତି ମାପିବୁ ଆମେ ଜାଣିନାହୁଁ, ମାପିବାର କୌଣସି ଉପାୟ ନାହିଁ। ଆମେ ତ ନିଜେ ମପାମପି ହେଉନା। ଆମେ ଯେଉଁ ସରଳତାକୁ ନେଇ ମପାମପି ହେଉ, ଆମ ସାମର୍ଥ୍ୟରେ ଆମ ଜ୍ଞାନରେ ମପାମପି ହେଉ। ଏଟିକି ସରଳ, ସେଇଟା ଦୁଷ୍ଟଟା, ସେଇଟା ସରଳ ନୁହଁ, ସବୁ ଭୁଲ। ଆମ ବୁଦ୍ଧିରେ ଆମେ ଯାହାକୁ ମାପୁ ସବୁ ଭୁଲ। ରାଣ୍ଡି ପୁଅ ଅନନ୍ତା ଗପ ଆମେ ଜାଣିଛେ ଫକୀରମୋହନ ସେନାପତିଙ୍କର। ସେ ଦୁଷ୍ଟ ଥିଲା ନା ସରଳ ଥିଲା? କି ଦୁଷ୍ଟାମୀ! ତା ବିଧବା ମାଟିଏ, ବିଧବା ମା ଏଣୁ ତେଣୁ ଆଗରେ ତା ଘରେ ମୂଲ ଲାଗିକି କାମ କରେ ଏବଂ ଆଣିକି ତାକୁ ଘର ତାକୁ ପୋଷେ, ସେଇଥିରେ ଖାଇବା ପିଇବା କରି। ଦୈନିକ ସେ ଘରକୁ ଫେରିଲା ପରେ ଦୁନିଆ କମ୍ପ୍ଲେନ୍ ଗାଁ ଯାକ ଶୁଣିକି ଆସିବ। କାହା ଘରେ ପଶିକି ପିଜୁଳି ଚୋରି ଖାଇଯିବ, କାହା ଘରେ କୁକୁଡ଼ା ଚୋରି କରିଥିବ, କେଉଁଠି କ'ଣ କରିଥିବ, ଭଙ୍ଗା ରୁଜା କେମିତି ସବୁ ଏଣୁ ତେଣୁ କରିକି ଦୁଷ୍ଟାମୀରେ ପରିପୂର୍ଣ୍ଣ ବାଳକଟିଏ ଅନନ୍ତ। ମା ସବୁଦିନ ରାତିରେ ଶୋଇଲା ବେଳେ କ'ଣ ଗାଳି ଦିଏ ଜାଣି? ମୁଁ ପଛେ ଆଣ୍ଠୁ କୁଡ଼ା ହେଇଥାନ୍ତି, ତୁ କାହିଁକି ଜନ୍ମ ହେଲୁ କେଜାଣି? ମା ଯେତେବେଳେ ରାଗିକି ତାକୁ ଏଇଟା ଅବଶ୍ୟ ଗୋଟେ ଆଶୀର୍ବାଦ, ଅଭିଶାପ। ତୁ ଜନ୍ମ ହେଲୁ କାହିଁକି ଜାଣି? କିନ୍ତୁ ଅଲ୍ଟିମେଟଲି ହେଲା କ'ଣ? ବନ୍ୟା ଆସିଲା। ଏ ଗାଁ ଏ ଗପ ସବୁ ଆପଣ ଜାଣିଛନ୍ତି, ଫକୀରମୋହନ ସେନାପତିଙ୍କର ଅତ୍ୟନ୍ତ ପ୍ରସିଦ୍ଧ କାହାଣୀ। ଗାଁରେ ବନ୍ୟା ଆସିଲା, ଗାଁଟି ନଈକୂଳିଆ ଗାଁ ଏବଂ ସେଇଠି ଘାଇ ହେଲା, ଗାଁ ପାଖରେ ଘାଇ ହେଲା, ପାଣି ପଶିଲା, ସମସ୍ତେ ଦୌଡ଼ିଲେ ବନ୍ଧ ବାନ୍ଧିବାକୁ ଅଟକାଇବା ପାଇଁ। ଅନ୍ତ ବି ଦୌଡ଼ିଲା, ବାଲି ବସ୍ତା ପକେଇଲେ, ଯେତେ ବାଲି ବସ୍ତା ପକାଉଛନ୍ତି ସେ ଅଟକୁନି, ସୁଅ ମାଡ଼ି ଆଣୁଛି। ଅନ୍ତ କହିଲା ଗୋଟେ ସିଡ଼ି ଭଳିଆ ଗୋଟେ ଧରିଲା, ଭିତରେ ପଶିଗଲା, କହିଲା ଏଥରକ ପକାଅ। ଯେମିତି ତାପରେ ପକେଇଲେ ସେ ସିଡ଼ି କଡ଼ରେ ସବୁ ଅଟକିଗଲା। ଅଟକି ଆସ୍ତେ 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 ପୋତି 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 ଦେଲେ ବନ୍ଧ ପୋତି। ସବୁ ପୋତା ସରିଲା ପରେ ଖୋଜା ହେଲା ଅନନ୍ତ କାହିଁ? ଅନନ୍ତ ତା ଭିତରେ ରହିଗଲା, ଚିରଦିନ ପାଇଁ ରହିଗଲା ତା ଭିତରେ। ସେ ଆଉ ଦୁଷ୍ଟ ବୋଲି କାହା ଜୀବ ନେଉଟିବ କହିବା ପାଇଁ? ଅନନ୍ତ ଗୋଟେ ଦୁଷ୍ଟ ପିଲା, କାହା ଜୀବ ସେ ଗାଁରେ କେହି ବି ଜଣେ ଆଉ ଥରେ ସ୍ୱୀକାର କରିପାରିବେ? ତା ଭିତରେ ଏଇ ଜିନିଷ ହିଁ ଥିଲା, ତା ଭିତରେ ଏଭଳି ଏକ ଚରିତ୍ର ଥିଲା। ସେ ଗାଁରେ ହୁଏତ ମହାମହା ବ୍ୟକ୍ତି ଥିବେ, ଡାକ୍ତର ଥିବେ, ଇଞ୍ଜିନିୟର ଥିବେ, କ'ଣ ବଡ଼ ବଡ଼ ଲୋକମାନେ ସେ ଗାଁରେ ଥିବେ, କିନ୍ତୁ ଅନନ୍ତର ଫଟୋରେ ସମସ୍ତେ ଘରେ ଫୁଲମାଳା ଦେଇଥିବେ। ତେଣୁ ବାହାରୁ ଆମେ ବ୍ୟକ୍ତି ଦେଖି ଚିହ୍ନି ପାରୁନି ସରଳ କି ନୁହେଁ, କେଉଁ ଗୁଣ ତା ଭିତରେ ପ୍ରକାଶିତ ହେଉଛି ତାକୁ ଦେଖି ବାଛିବା ଭାରି କଷ୍ଟ। ସେଇଥିପାଇଁ ଆମେ ଭଗବାନଙ୍କୁ କ'ଣ ଜଜ୍ କରିବୁ? ଆମେ ତ ମଣିଷକୁ ଜଜ୍ କରିପାରୁ। ଭଗବାନଙ୍କର ସରଳତା କାହାକୁ କହନ୍ତି? ସର୍ବୋତ୍ତମ, ସର୍ବୋଚ୍ଚ, ପରମ ସରଳତା ହେଉଛନ୍ତି ସରଳର ଅଧିକାରୀ ହେଲେ ଭଗବାନ। ତାକୁ କହନ୍ତି ଆଧ୍ୟାତ୍ମିକ।
ट्रू स्पिरिचुअलिटी इज वेरी सिंपल ताको कहले प्रकृत सरलता जी प्रकृत आध्यात्मिकता जी ट्रू स्पिरिचुअलिटी इज वेरी सिंपल ट्रू स्पिरिचुअलिटी वेरी सिंपल प्रकृति जे आध्यात्मिकता प्रकृति आध्यात्मिक बहुत सरल तापरे कहले टू एक्सप्रेस हार्मोनी ऑफ ऑल थिंग्स सिंप्लिसिटी इज द बेस्ट to express harmony of all things simplicity is the best जदि आम भितर आम संगति रक्षा करने को चाहूँ ताहले सबू जेते जेते जहाँ आवश्यकता अच्छी सबू भितर सर्वोत्तम है सरलता सरलता माध्यम आम संगति प्रकाश कर संगति प्रतिष्ठा कर स्वीकार कर सरलता माने निजको निज भितर स्वीकृति दवा जी भी जहाँ हूँ जी भी जो भाया हूँ समस्त को निज भितर मुझे स्वीकृति देवी मो भितर मुझे ग्रहण करदेवी अतीत व्यापकता इत्यादि कथबार्ता कथा समस्त किंतु संगति लोड़ा स्वामीनगर लाइव मैंने गोटे धाड़ी नहीं फास्ट पेज रे बोधे फास्ट के सेकेंड पारा रे ऑल प्रॉब्लम्स ऑफ एग्जिस्टेंस आर एसेंशियली प्रॉब्लम्स ऑफ हार्मोनी ऑल प्रॉब्लम्स ऑफ एग्जिस्टेंस माने पृथ्वी स्थिति पृथ्वी जेते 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 प्रकार समस्या ऑल प्रॉब्लम्स आर एसेंशियली द प्रॉब्लम्स ऑफ हार्मोनी वास्तव में ये समस्त समस्यार कारण होती संगति एवं संगति पे कौन दरकार सिंप्लिसिटी तेणु जेते समस्या दूर करने को चाहिए आवे सरलता माध्यम दूर कर संगति दरकार ना संगति दरकार जदि सरलता माध्यम दूर कर अच्छा आमे सत्य भाई भौणी मैंने कहतु मु सरल कि नुह मु जानी ना नहीं मु सरल कि नुह मु जानी ना नहीं आमे कहीं मिछ कह मु तो जानी ना पाटे कही मु भीतर जा से मत कहीं बदल पार मु जा से तेणु मुझे जानुची मो भितर सरलतार अभाव अच्छी मु केमिति गोटे संगति रे भाग नहीं पारि कौन बुझी ना नहीं माँ कहले टू एक्सप्रेस हार्मोनी ऑफ ऑल थिंग्स सिंप्लिसिटी इज द बेस्ट सबू भितर तुम जो संगति प्रतिष्ठा करने चाहूच सबू भितर सर्वोत्तम है सरलता प्रभु कहले सबू समस्यार कारण हूँ संगति माँ कहले संगति पर सरलता लोड़ा तेणु मो भीतर सरलता नहीं मु कह मु संगति आनी समस्या दूर करी जहाँ समस्या सब दूर होमती सब दूर हम ना संगति नहीं आसे संगति केमती जाना संगति केमती जाना सबुठारु अधिक गुरुत्वपूर्ण लोड़ा हूँ सरलता सरलता हूँ दिव्य गुण सरलता गोटे दिव्य गुण आम मो गोटे उदाहरण दिए सब आम स्कूल सरी भूल कर मातृभवन स्कूल दीटी भाई पढ़ुले गोटे घर दी भाई पढ़ुले थे घर गली मुझे कौन केम चलती
ସେଠୁ କ'ଣ କଥାବାର୍ତ୍ତା ହଉ ସେଠୁ ତାଙ୍କ ମାଆ କହିଲେ ବୁଝିଲେ ଆଜ୍ଞା ମୋର ଏଇ ପୁଅଟି ନା ଭାରି ଚାଲାକ ଯୁଆଡ଼େ ଯାହା ପଠେଇଦେବ ଏକଦମ ସବକଟ দিয়ে ପଳେଇ ଆସିବ ଆଉ ଏଇଟା ମୂର୍ଖ ପୁରା। ମୁଁ ଜାଣିଗଲି ଚାଲାକ ଆଉ ମୂର୍ଖ ଭିତରେ ତଫାତ କ'ଣ ତ ବୁଝିଦେବା କ'ଣ ହେଇଛି କହିକି ନିଜ ଆଡ଼ୁ ଆରମ୍ଭ କଲେ। ମୁଁ ଆକୁ ପଠେଇଲି ଛତ୍ର ବଜାର ପରିବା ଆଣିବା ପାଇଁ 5ଟା କି 7ଟା ଦୋକାନରୁ ପରିବା ଆଣିଛି କେଉଁଠି ପଇସା ଦେଇନି ପଳେଇ ଯାଇଛି। ଇଏ ହେଉଛି ଚାଲାକର ଗୁଣ। କାରଣ ସବୁ ପରିବା ଦୋକାନରେ ଭିଡ଼ ଥାଏ ସେ ଭିଡ଼ ଭିତରେ ପଶି ପରିବା ନେଇ ପଳେଇ ଯାଇଛି ପଇସା ଦେଇନି। ଘରେ ଆସି କହିଦେଇଛି। ଘରେ ବାପା ମା' କ'ଣ କରିବା କଥା ଯା ଯୋଉଠି ଦେଇନୁ ଯା ଦେଇକା ଇଏ ତାଙ୍କୁ ଓଲଟାଟା ତାଙ୍କ ଉପରେ ଖୁସି ଇଏ ଏତେ ଚାଲାକ କେଉଁଠି ପଇସା ଦେଇନି ପଳେଇ ଯାଇଛି। ଆଉ ଆ କଥା ଶୁଣିବେ ଗୋଟିଏ ଦିନ ତାକୁ ପଠେଇଥିଲି ଯେ ଗଲା ପରିବା ଆଣିବା ପାଇଁ କେବଳ ବାଇଗଣ ପାଇଁ ପଠେଇଲି। ବାଇଗଣଟା ଦରକାର ଥିଲା ଯା ନେଇ ଆସ। 1/2 କିଲୋ ବାଇଗଣ ଆଣିଲା ସବୁ ଗୁଡ଼ାକ ପକା। ମୁଁ ତାକୁ କହିଲି କିରେ ବାପା କ'ଣ ହେଲା ନା ଭାଇ ମୁଁ ସେ ଦୋକାନୀ ଭାଇକି ପଚାରିଲି ମୁଁ କହିଲି ଭାଇ ଆପଣଙ୍କର ଏ ବାଇଗଣ ସବୁ ଭଲ? ସେ କହିଲେ ହଁ ଭଲ। ଆଉ ମୁଁ ସେ ଭଲ କହିଲେ ମୁଁ ବିଶ୍ୱାସ କଲି। ମୁଁ କ'ଣ ଭୁଲ କଲି? ମୁଁ କହିଲି ଭଲ ସେ ଯଦି କହିଥାନ୍ତେ ବାଛିକି ନିଅ ମୁଁ ବାଛିକି ଆଣିଥାନ୍ତି। ଆଉ ମୁଁ ତ ପୋକା ଏମିତି ଆଖିରେ ପଡ଼ିଲାନି କିଛି। ସେ ଭଲ କହିଲେ ମୁଁ କହିଲି 1/2 କିଲୋ ଦିଅ। ଆଉ ସବୁଗୁଡ଼ା ପୋକା ବୋଲି ଏଠି ବୋଉ କହୁଛି ନା ମୁଁ କ'ଣ ଜାଣିଛି ସେ ଦୋକାନୀ ବୋଲି ଏମିତି ମିଛ କହିବେ ବୋଲି। ଦୋକାନୀର କଥାକୁ ସେ ବିଶ୍ୱାସ କଲା ଯେ ସବୁ ଭଲ ବୋଲି ସେ କହିଲା। ସେ ପଚାରିଲା ବାଇଗଣଟା ଭଲ? ଦୋକାନୀ ଯଦି ସଚୋଟ ହେଇଥାନ୍ତେ ସେ ଯଦି ସରଳ ହେଇଥାନ୍ତେ ସେ କ'ଣ କହିଥାନ୍ତେ ନାଇଁରେ ବାପା ଭଲ ଅଛି ଖରାପ ଅଛି ବାଛିକି ନେ ପୋକା ବାହାରିବ। ସମସ୍ତେ ବାଛିକି ଆଣିଥିବେ ସେ ସେଇ ଗୋଟିଏ ବ୍ୟକ୍ତିକି ସେ ପାଇଥିବ। ସେ ପିଲାଟିକି ସମଗ୍ର ସମୟ ଯାହା ସକାଳୁ ବିକିଥିବା ଭିତରେ ଯେଉଁ ଗୋଟିକ ପିଲା ପଚାରିଲା ଭଲ କି ନାହିଁ ଏବଂ ଭଲ ଶୁଣିକି ନେଇ ପଳେଇ ଆସିଲା। ତା ସରଳତା ପ୍ରତି ସିଏ ଗୋଟେ କ'ଣ ତା କୁହନ୍ତି ଯେ ତା ବିରୁଦ୍ଧରେ କାମ କଲା। ତା ସରଳତା ପ୍ରତି ତାକୁ ସ୍ୱୀକାର କରିଥାନ୍ତା। ଏବଂ ଘରେ ବାପା ମା' କ'ଣ କହିଲେ ନା ଏଇଟା ମୂର୍ଖଟା ବୁଦ୍ଧୁଟା ଅନେକ କଥା ବିଶ୍ୱାସ କରିଯାଉଛି ସବୁ କଥା। ସେ କହିଲା ତୁ ତୋର ବାଛିଥାନ୍ତୁ। ସେ କହିଲା କାହିଁ ମାନିଗଲୁ? ଭାଇ ଭଉଣୀମାନେ ବାସ୍ତବରେ ଆମକୁ ଘରେ ପରିବାରରେ ସମାଜରେ ଅନୁଷ୍ଠାନରେ ସବୁ ଜାଗାରେ ଚଳିବା ପାଇଁ ସଙ୍ଗତି ଲୋଡ଼ା। ଏଥିରେ କୌଣସି ସନ୍ଦେହ ନାହିଁ। କାରଣ ସଙ୍ଗତି ନ ଆସିବା ପର୍ଯ୍ୟନ୍ତ ମାଆ କହିନାହାନ୍ତି ଗୋଟେ ଜାଗାରେ ଯେଉଁଠି ସଙ୍ଗତି ନଥିବ ମୁଁ ରହିବିନି। ଆଉ ଆମେ ବାଡ଼ିଆ ପିଟା ହେଉଥିବା ସଙ୍ଗତି ନ ରଖିକି ମାଆ ସେଠି ବସି କ'ଣ କରି ଦେଖିଥିବା ବାଡ଼ିଆ ପିଟା ନା ସେ କୋର୍ଟ କଚେରୀକି ଯିବେ ଆମ ପାଇଁ। ଆମେ ଅସଙ୍ଗତି କରୁଥିବା ନିଜ ଭିତରେ ପରିବାରରେ ତାପରେ ଅନୁଷ୍ଠାନରେ ଏପରିକି ତ ଅନୁଷ୍ଠାନ ମାନେ କୋର୍ଟ କଚେରୀ ପଳାଉଛନ୍ତି ଅସଙ୍ଗତି କରି। ଅନ୍ୟ କୌଣସି ସମସ୍ୟା ପାଇଁ କୋର୍ଟ କଚେରୀ ଅଲଗା କିନ୍ତୁ ନିଜ ଭିତରେ ଝଗଡ଼ା କରିକି ଥାନାକୁ ଯିବା କୋର୍ଟ କଚେରୀକି ଯିବା ଏସବୁକୁ ଯିବାରେ କ'ଣ ଆମେ ପ୍ରକୃତିରେ କାହାକୁ ଅପମାନିତ କରୁଛୁ? ନିଜେ ଅପମାନିତ ପାଇଁ ଆମେ ଚିନ୍ତା କରୁନୁ। ଆମେ ଯେଉଁ ବ୍ୟକ୍ତିତ୍ୱ ସବୁ ଆମର ଭିତରେ ଅଛି ସେସବୁ ଗୁଣ ପ୍ରକାଶ ପାଉଛି କିନ୍ତୁ ବାସ୍ତବିକ ମାଆଙ୍କୁ ଅପମାନିତ କରୁଛୁ। ଅନୁଷ୍ଠାନଟି କରିଛୁ ମାଆଙ୍କ ନାଁରେ ଶ୍ରୀ ଅରବିନ୍ଦଙ୍କ ନାଁରେ ଅନୁଷ୍ଠାନଟି କରିଛୁ। ଶ୍ରୀ ଅରବିନ୍ଦ ପାଠଚକ୍ର କହୁଛୁ, ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର କହୁଛୁ, ଶ୍ରୀ ଅରବିନ୍ଦଙ୍କ ପବିତ୍ର ଦେହାଂଶ କେନ୍ଦ୍ର କହୁଛୁ, ମାଆ ଶ୍ରୀ ଅରବିନ୍ଦଙ୍କ ନାଁ ନେଇ ଅନୁଷ୍ଠାନ କରିଛୁ। କିନ୍ତୁ ତା ଭିତରେ ଯେଉଁ ଅସଙ୍ଗତି ପ୍ରକାଶ ପାଉଛି ଆମର ସରଳତା ଅଭାବରୁ ଯେଉଁ ଅସଙ୍ଗତି ପ୍ରକାଶ ପାଉଛି ସେଥିରେ ଆମେ ମା ଓ ପ୍ରଭୁଙ୍କୁ ହିଁ ଅପମାନିତ କରୁଛୁ।
ଯାହାଙ୍କ ଅନୁଷ୍ଠାନ ତାଙ୍କ ଅନୁଷ୍ଠାନରେ ଆମେ ଆସିଛୁ ଯୋଗ ଦେଇଛୁ, କୃତଜ୍ଞ ହେବା ପରିବର୍ତ୍ତେ କୃତଘ୍ନ ହେଉଛୁ। କୃତଜ୍ଞ ହେବୁ ନା, କୃପା କରି ଆମକୁ ଆପଣ ଆଣିଛନ୍ତି ଆମ ଆପଣଙ୍କ ଅନୁଷ୍ଠାନକୁ, ଆମ ସୁଯୋଗ ଦେଇଛନ୍ତି। ଏବଂ ବ୍ୟକ୍ତି ଯେତେବେଳେ ସରଳ ହେବାକୁ ଆରମ୍ଭ କରିବ, ନିଜ ଭିତରେ ସରଳତା ପ୍ରକାଶ ପାଇବାକୁ ଆରମ୍ଭ କରିବ, ସମସ୍ତଙ୍କୁ ସହିବାକୁ ଇଚ୍ଛା ହେବ, ସମସ୍ତଙ୍କ ଭଲ ପାଇବାକୁ ଇଚ୍ଛା ହେବ, ସମସ୍ତଙ୍କ ଭଲ ପାଞ୍ଚିବାକୁ ଇଚ୍ଛା ହେବ, ଅନୁଷ୍ଠାନର ମଙ୍ଗଳ ଉଦ୍ଦେଶ୍ୟ ସବୁବେଳେ ପ୍ରାର୍ଥନା କରୁଥିବ, ନିଜର ଖାଲି ନୁହଁ ସମସ୍ତଙ୍କର ମଙ୍ଗଳ ପାଇଁ ଇଚ୍ଛା କରୁଥିବ, ସମସ୍ତଙ୍କ ଭଲ ପାଇଁ କହୁଥିବ, ଏବଂ ତାରି ମାଧ୍ୟମରେ ଆମେ ତ ସଂଗତି ଫେରିଆସିବା। ସଂଗତି ଆସିବାର ସମ୍ଭାବନା, ପୂର୍ଣ୍ଣ ସଂଗତି ନ ଆସିପାରେ, କିନ୍ତୁ ଯେଉଁ ପ୍ରକାରର ଅସଙ୍ଗତି ଭିତରେ ଥିବ ଅନୁଷ୍ଠାନ ବା ଆମ ବ୍ୟକ୍ତିତ୍ୱ, ଆମେ ନିଜେ ଭିତରେ ବି ଜଣେ ଏକୁଟିଆ ମଧ୍ୟ, ମୋ ଭିତରେ କ'ଣ କମ ଅସଙ୍ଗତି, ଆମେ ସବୁ ବ୍ୟକ୍ତି ଭିତରେ ମଧ୍ୟ କମ ଅସଙ୍ଗତି, ତାକୁ ବି ଦୂର କରିବା ପାଇଁ ସରଳତା ଲୋଡ଼ା। ତେଣୁ ଟୁ ଏକ୍ସପ୍ରେସ୍ ହାର୍ମୋନି of all things, simplicity is the best. Simplicity ଆଜି ଖୁବ୍ ଅଳ୍ପ ମେସେଜ୍ ଥିଲା ମାଙ୍କର, ହେଇଗଲା। ଆମେ ଏଇଠି ରଖିବା, ଆସନ୍ତାକାଲିକି ଭଲ ବିଷୟ ଦୁଇଟା ଅଛି, ଗୋଟେ ହ୍ୟୁମିଲିଟି ଆଣ୍ଡ ମଡେଷ୍ଟି, ଭଦ୍ରତା ଏବଂ ନମ୍ରତା। ହ୍ୟୁମିଲିଟି ଆଣ୍ଡ ମଡେଷ୍ଟି ଏ ବିଷୟରେ କାଲି ଆଲୋଚନା କରିବା। ଆଜି ଏତିକିରେ ପାଠ୍ୟକ ରହିଲା, ଶେଷ କରିବା ପ୍ରାର୍ଥନା ଗାଇକି। ଭଗବତ ସେବକର ପ୍ରାର୍ଥନା। ବିଘ୍ନ ବିନାଶନ ହେ ଭଗବାନ, ଜୟ ହଉ ତୁମର। ଆମମାନଙ୍କ ଅନ୍ତରେ କିଛି ହେଲେ ଯେପରି ତୁମ କାର୍ଯ୍ୟରେ ଆଉ ବିଘ୍ନ ନ ଘଟାଏ, କିଛି ହେଲେ ଯେପରି ତୁମର ଆବିର୍ଭାବରେ ବିଳମ୍ବ ନ ଘଟାଏ, ସକଳ ବିଷୟରେ ସକଳ ମୁହୂର୍ତ୍ତରେ ପୂର୍ଣ୍ଣ ହଉ ତୁମର ଇଚ୍ଛା। ତୁମ ସମ୍ମୁଖରେ ଛିଡ଼ା ହେଇଛୁ ଆମମାନେ, ତୁମର ଇଚ୍ଛା ହିଁ ଆମମାନଙ୍କ ମଧ୍ୟରେ, ଆମମାନଙ୍କର ସତ୍ତାର ପ୍ରତ୍ୟେକ ଅଙ୍ଗରେ, ପ୍ରତ୍ୟେକ କର୍ମରେ, ଉଚ୍ଚତମ ଚୂଡ଼ାରୁ ତୁଚ୍ଛତମ ପ୍ରତ୍ୟେକଟି କୋଷରେ ପୂର୍ଣ୍ଣ ହଉ। ତୁମଠାରେ ଆମମାନଙ୍କର ନିଷ୍ଠା ହୁଏ ଯେପରି ସର୍ବାଙ୍ଗୀନ ଚିରନ୍ତନ। ଆମମାନେ ଅନ୍ୟ ସବୁକିଛି ପରିହାର କରି ଚାହୁଁ ସମ୍ପୂର୍ଣ୍ଣ ରୂପେ ତୁମ ପ୍ରଭାବର ଅଧୀନରେ ରହିବାକୁ। ଆମମାନେ କେବେ ଯେପରି ନ ଭୁଲୁ ତୁମ ନିକଟରେ ଗଭୀର ଭାବରେ, ନିବିଡ଼ ଭାବରେ କୃତଜ୍ଞ ରହିବାକୁ। ପ୍ରତି ମୁହୂର୍ତ୍ତରେ ତୁମେ ଆମମାନଙ୍କୁ ଯେଉଁ ଅପରୂପ ସମ୍ପଦ ସବୁ ଦାନ କରିଯାଉଛି, ସେସବୁର କିଛି ହେଲେ ଯେପରି ଆମମାନେ ଅପଚୟ ନ କରୁ। ଆମମାନଙ୍କର ପ୍ରତ୍ୟେକ ଅଙ୍ଗ ଯେପରି ତୁମ କାର୍ଯ୍ୟରେ ସହଚର ହୁଏ, ସେସବୁ ଯେପରି ପ୍ରସ୍ତୁତ ହେଉଛନ୍ତି ତୁମର ସିଦ୍ଧି ସକାଶେ। ପରମ ସିଦ୍ଧିକର୍ତ୍ତା ହେ ଭଗବାନ, ଜୟ ହେଉ ତୁମର। ତୁମର ବିଜୟ ଦିଅ ଆମମାନଙ୍କର ଜ୍ୱଳନ୍ତ ସକ୍ରିୟ ଚରମ ଅଟଳ ବିଶ୍ୱାସ। ଇନ୍ ଦି ନେମ୍ ଅଫ୍ ଦି ମଦର, for the sake of the mother, by the power of the mother, with the strength of the mother, to all adverse, harmful being or force, I order to quit this place at once and forever.